ପ୍ରଶ୍ନ ନା ଏ ଅନା ଓକେ ଆପଣ ଓ ସେ ପିଲାଙ୍କୁ ଧର ଧରି କରି କରିପାରେ କିଛି ନାହିଁ ଏଇଠି ଜଣା ପଡ଼ିବ ନାଇଁ ଏବେ ଜଣା ପଡ଼ିବ ପ୍ରକୃତରେ ସ୍ତ୍ରୀ ମାନେ ତାମାନେ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ପ୍ରେମ କରନ୍ତି କି ନାହାନ୍ତି ସେମାନଙ୍କ ଉପରେ ଧ୍ୟାନ ରଖନ୍ତି କି ନାହାନ୍ତି ବୁଝିଲେ ପାଇଁ ଯେ ପ୍ରକୃତରେ ତାଙ୍କ ସ୍ତ୍ରୀ ମାନଙ୍କୁ ସେମାନେ ଧ୍ୟାନ ଦିଅନ୍ତି କି ନାହିଁ ପ୍ରେମ କରନ୍ତି କି ନାହିଁ ଏଇ ପ୍ରଶ୍ନ ପ୍ରଥମ ପ୍ରଶ୍ନ ଉତ୍ତର ସ୍ତ୍ରୀ କାନଫୁଲ ପିନ୍ଧିଛନ୍ତି କି ନାହାନ୍ତି ତମର ସ୍ତ୍ରୀ ନାଇଁ ଦେଖିବ ନାହିଁ ତମର ସ୍ତ୍ରୀ କାନଫୁଲ ପିନ୍ଧିଛନ୍ତି କି ନାହାନ୍ତି ଏପଟୁ ଆକୁ ଆସ ଏଠିକି ଆସ କ୍ୟାନ୍ସେଲ ଯାଅ ନିରଞ୍ଜନ ଭାଇ ତମ ପାଇଁ ପ୍ରଶ୍ନ ତମର ସ୍ତ୍ରୀ ଦୁଇ ହାତରେ ମିଶିକରି କେତୋଟି ଚୁଡ଼ି ପିନ୍ଧିଛନ୍ତି ଆସ ଦେଖି ତାଙ୍କ ଆସ ତମ ସ୍ତ୍ରୀ ମୁଣ୍ଡରେ ଓଢ଼ଣା ଦେଇଛନ୍ତି ନା ସେଇ ଯୋଉ କଣ କଳା କଳା ପକେଇଛନ୍ତି ସେଟା ପକେଇଛନ୍ତି କଣ ପାସ୍ ହେଇଗଲା ଠିଆ ରହିଥା ତାପରେ ଯଦି କିଏ ପାସ୍ ହେଲା ପୁଣି ତାଙ୍କ କଣ୍ଟେଷ୍ଟ ହବ ଠିଆ ହେଇଥା ଜଗା ଭାଇ ତମର ପ୍ରଶ୍ନ ତମ ପାଇଁ ତମ ସ୍ତ୍ରୀ ନଖରେ ସେ ପଲିସ ଲଗେଇଛନ୍ତି କି ନାହାନ୍ତି ପ୍ରକୃତରେ ତାଙ୍କ ସ୍ତ୍ରୀଙ୍କ ଯତ୍ନ ସେ ନିଅନ୍ତି ଓକେ ହୁତୁ ଭାଇ ତମ ପ୍ରଶ୍ନ ହଉଛି ତମ ପ୍ରଶ୍ନ ହଉଛି ତମର ସ୍ତ୍ରୀ କାନରେ କେତେ ଥର ପୁଡ଼ିଛନ୍ତି ତାହେଲେ କେତେଟା କାନ ଫୁଲ ପିନ୍ଧିଛନ୍ତି ଗୋଟେ ପିନ୍ଧିଛି ଆଉ ଦୁଇଟା କଣ ଦୁଇଟା ଦୁଇଟା ପୁରା ହେଇଛି ଏଇଠି ଗୋଟେ ଏଇଠି ସେଟା କିଏ କାନ୍ଦଲ ଦୁଇଟା ଯାକ ଦୁଇଟା କାନ ଦେଖିବି ଠିକ ଠିଆ ରହିଥା ଫଟାଓନେ ଓକେ ନେକ୍ସଟ এইটা আসছে ଦେଖିବା ପ୍ରକୃତରେ ଆମେ ତିନି ଜଣ ପ୍ରଶ୍ନ ମଉସା ମାଉସୀଙ୍କ ମୁହଁରେ କେତୋଟି କଳା ଯାଇ ଅଛି ମାଉସୀ ଦେଖ ଏବେ ଦେଖ କେତେଟା ଅଛି ଗୋଟେ ଦୁଇଟା ତିନିଟା ଚାରିଟା ବହୁତ ଅଛି ଗୋଟେ ନୁହେଁ କ୍ୟାନସେଲ ଓକେ ଏବେ ତମ ସ୍ତ୍ରୀ କୋଉ କଲର ଶାଢ଼ୀ ପିନ୍ଧିଛନ୍ତି ଓକେ ଏପଟେ ଏବେ ଆମେ ଆରମ୍ଭ ଛୋଟ ଭାଇଙ୍କ ପାଖରୁ ତମ ସ୍ତ୍ରୀ ନଖରେ ସେ ପଲିସ ଲଗେଇଛନ୍ତି କି ନାହାନ୍ତି ଯଦି ଲଗେଇଛନ୍ତି ତାହେଲେ କୋଉ ପ୍ରକାର ପଲିସ ଲଗେଇଛନ୍ତି କୋଉ କଲର ନାଲ କର ତାହେଲେ ଲଗେଇଛନ୍ତି ଓକେ ଜଗା ଭାଇ ତମ ପାଇଁ ପ୍ରଶ୍ନ ତମ ସ୍ତ୍ରୀ କଣ ପସନ୍ଦ କରନ୍ତି ଖାଇବା ପାଇଁ ମାଛ କିନ୍ତୁ ମାଛ କହିଲେ ନା ସେ ମାଛ ନାଁ କହିନାହାନ୍ତି Disqualify. ପ୍ରଶ୍ନ ହୁତୁ ଭାଇ ତିଙ୍ଗୁନେ ତମ ସ୍ତ୍ରୀ ନଖରେ ପଲିସ ଲଗେଇଛନ୍ତି କି ନାହାନ୍ତି ଯଦି ଲଗେଇଛନ୍ତି କୋଉ କଲର ଲଗେଇଛନ୍ତି ଦେଖା ଦେଖି ତମ ନଖ ଦେଖାଉ ତ ଏଟା ପିଙ୍କ କୁହନ୍ତି କି ପିଙ୍କ କୁହନ୍ତି ବ୍ଲାକ୍ କ୍ୟାନ୍ସେଲ ଓକେ ବ୍ଲାକ୍ ନାଗେଶ୍ୱର ଭାଇ ପ୍ରଶ୍ନ ତମ ପାଇଁ ତମର ଯୋଉ ସ୍ତ୍ରୀଙ୍କର ମୁହଁ ଦାଗ ଯୋଉ ହେଇଛି ସେଟା କଣ ପାଇଁ ହେଇଛି
ଏଇଗୁଡ଼ା ରହିଛି ନା କ'ଣ ପାଇଁ ଦାଗ ହେଇଛି ସ୍ୱାମୀ ହେଇଛି ଏତିକି ଜାଣିବା ଦରକାର ନା ମତେ ବି ଜଣା ନାହିଁ ସମ୍ବାରୀ ଭଉଣୀ ଯଦି କହିବା ଆମେ ଜାଣିବା ପ୍ରାୟ କିଛି ଠିକ ଅଛି ତାହେଲେ ଏବେ ବି 2 ଜଣ ଏୟାର ଅଛନ୍ତି ତାହେଲେ କିଏ ଜିତିବ ଏ ପ୍ରଶ୍ନ ସ୍ତ୍ରୀ ମାନେ ଏବେ ପ୍ରଶ୍ନ ହଉଛି ପ୍ରଥମ ପ୍ରଶ୍ନ ସତୀବେନ ତମର ସ୍ୱାମୀ କୋଉ କଲରର ଫୁଲ ପ୍ୟାଣ୍ଟ ପିନ୍ଧୁଛନ୍ତି ହଁ କଫି କଫି ଘିଅ କଲର କ୍ୟାନ୍ସଲ ଯାଅ ଏହା ପ୍ରଶ୍ନ ହେଉଛି ସମ୍ବାରୀ ଭଉଣୀଙ୍କ ପାଇଁ ତମର ସ୍ୱାମୀ ଯେତେବେଳେ ଛିଡ଼ା ହୁଅନ୍ତି ସେ ହାତ କେମିତି ରଖନ୍ତି ଏମିତି ରଖନ୍ତି ନା ଏମିତି ରଖନ୍ତି ନା ଏମିତି କେମିତି ରଖନ୍ତି ଫାଷ୍ଟ ଜିତିଗଲେ